ନୂଆ ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡ ଇତିହାସରେ ପ୍ରଥମ। 7 ମାସ ପୂର୍ବରୁ ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ଆସନ୍ତା ବର୍ଷ ଫେବୃଆରୀ 20ରୁ ମାର୍ଚ୍ଚ 4 ଯାଏ ମାଟ୍ରିକ ପରୀକ୍ଷା, ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 13ରୁ 16 ଯାଏ ହେବ ଷାଣ୍ମାସିକ ପରୀକ୍ଷା। ବୋର୍ଡ ପ୍ରଶ୍ନପତ୍ର ପ୍ରସ୍ତୁତ କରି ସେପ୍ଟେମ୍ବର 6 ସୁଦ୍ଧା ସ୍କୁଲକୁ ପଠାଇବ। ପିଲାଏ ବର୍ଷକୁ ଦୁଇଟି ପରୀକ୍ଷା, ଷାଣ୍ମାସିକ ଓ ବୋର୍ଡ ପରୀକ୍ଷା ଦେବେ। ବୋର୍ଡ ପରୀକ୍ଷାରେ 100 ମାର୍କର ପ୍ରଶ୍ନ ଆସିବ। ପରୀକ୍ଷାର୍ଥୀ 100ରୁ ଯେତିକି ମାର୍କ ରଖିବେ, ତାକୁ 80 ମାର୍କରୁ ହିସାବ କରାଯିବ। ବାକି 20 ମାର୍କ ଇଣ୍ଟରନାଲ ଆସେସମେଣ୍ଟ ଓ ଆସ୍ପିରେସନାଲ କମ୍ପୋନେଣ୍ଟ ପରୀକ୍ଷାରୁ ଆସିବ। ଏହି 20 ମାର୍କ ପିଲାଏ ସ୍କୁଲରୁ ପାଇବେ। ବୋର୍ଡ ପରୀକ୍ଷାର 80 ମାର୍କ ଓ ସ୍କୁଲ ଆସେସମେଣ୍ଟର 20 ମାର୍କ, ମୋଟ ମିଶାଇ 100 ମାର୍କ ପାଇବେ। ଅନ୍ୟପଟେ ଏଣିକି ସବଜେକ୍ଟିଭ ଓ ଅବଜେକ୍ଟିଭରୁ 50 ଲେଖାଏଁ ମାର୍କ ମିଶାଇ ଆସିବ। ସିବିଏସ୍ଇ ଓ ଆଇସିଏସ୍ଇ ଭଳି ଶିକ୍ଷାବର୍ଷ ଆରମ୍ଭରୁ ବୋର୍ଡ ପରୀକ୍ଷା ତାରିଖ ଘୋଷଣା ଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ଆଶା ରଖିଛନ୍ତି। ମେଟ୍ରିକ ସହ ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ହେବ। ଆସନ୍ତା ଅକ୍ଟୋବର ମାସରେ ଫର୍ମ ପୂରଣ କରାଯିବ। 7 ମାସ ପୂର୍ବରୁ ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ପିଲାମାନେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିପାରିବେ।